ବୟସ କେବଳ ସଂଖ୍ୟା ମାତ୍ର, ଯାହାକୁ ପ୍ରମାଣିତ କରି ଦେଖାଇଛନ୍ତି ଏହି 65 ବର୍ଷୀୟ ମହିଳା। ଗୁଗୁଲରେ ଡ୍ୟାନ୍ସିଂ ଦାଦି ସର୍ଚ୍ଚ କରିବା ମାତ୍ରେ ଆସିଯାଏ ରବିବାଲାଙ୍କ ଡ୍ୟାନ୍ସ। ବର୍ତ୍ତମାନ ଇନଷ୍ଟାଗ୍ରାମ ସହିତ ପ୍ରାୟ ସମସ୍ତେ ଜଡ଼ିତ, ଅନେକ ତ ମୋବାଇଲ ଧରିବା ମାତ୍ରେ ରିଲ୍ସ ଦେଖିବା ଆରମ୍ଭ କରିଦିଅନ୍ତି। ଆପଣ ଇନଷ୍ଟାଗ୍ରାମରେ ଅନେକ କଣ୍ଟେଣ୍ଟ କ୍ରିଏଟରଙ୍କୁ ଦେଖିଥିବେ, କିନ୍ତୁ ଆଜି ଆମେ ଜଣେ ଏଭଳି ମହିଳାଙ୍କ ବିଷୟରେ କହିବୁ ଯାହାଙ୍କ ଆଗରେ ହାର ମାନିଛି ବୟସ। ବୟସ 65 ଛୁଇଁଲାଣି, କିନ୍ତୁ ଫୁର୍ତ୍ତି 25 ବର୍ଷୀୟ ଯୁବତୀଙ୍କ ପରି। ସେହି ମହିଳା ଜଣକ ହେଲେ ରବିବାଲା ଶର୍ମା। ନିଜ ପ୍ରତିଭା ପାଇଁ ସୋସିଆଲ ମିଡିଆରେ ସେ ବେଶ୍ ପରିଚିତ, ଯାହାଙ୍କର ଇନଷ୍ଟାଗ୍ରାମରେ 6 ଲକ୍ଷରୁ ବି ଅଧିକ ଫଲୋଅର୍ସ ଅଛନ୍ତି। କେବଳ ସେତିକି ନୁହେଁ, ଗୁଗୁଲରେ ଡ୍ୟାନ୍ସିଂ ଦାଦି ସର୍ଚ୍ଚ କରିବା ମାତ୍ରେ ସଙ୍ଗେ ସଙ୍ଗେ ଆସିଯାଏ ରବିବାଲାଙ୍କ ଡ୍ୟାନ୍ସ। ନିଜ ଡ୍ୟାନ୍ସ ପାଇଁ ଅନେକ ପ୍ରଶଂସା ସାଉଁଟିଛନ୍ତି ସେ। ନିଜ ଡ୍ୟାନ୍ସ ମାଧ୍ୟମରେ ଟେରେନ୍ସ ଲୁଇସ୍, ଇମ୍ତିଆଜ ଅଲ୍ଲୀଙ୍କ ଭଳି ବଡ଼ ବଡ଼ ବଲିଉଡ୍ କଳାକାରଙ୍କ ହୃଦୟ ଜିତିଛନ୍ତି ରବି। କିଏ ଏହି ରବିବାଲା ଶର୍ମା? ସୋସିଆଲ ମିଡିଆରେ କେମିତି ହେଲେ ଭାଇରାଲ? ଉତ୍ତରପ୍ରଦେଶର ଏକ ଛୋଟ ସହର ମୁରାଦାବାଦରେ ରବିବାଲାଙ୍କ ଜନ୍ମ। ସଙ୍ଗୀତଜ୍ଞ ପରିବାରରେ ଜନ୍ମଗ୍ରହଣ କରିଥିଲେ ସେ। ନିଜ ବାପାଙ୍କଠାରୁ ଶିଖିଥିଲେ ସଙ୍ଗୀତ। କଳାକାରଙ୍କ ପରିବାରରୁ ଆସିଥିବାରୁ ପିଲାବେଳୁ ହିଁ ଏକାଧିକ ପ୍ରତିଭାର ଅଧିକାରୀ ଥିଲେ ରବି। ଏଥିସହ ତାଙ୍କୁ ପିଲାବେଳୁ ନୃତ୍ୟ କରିବାର ସଉକ ଥିଲା, ତେବେ ସେ ପ୍ରଫେସନାଲ ଡ୍ୟାନ୍ସର ନଥିଲେ। 80 ଦଶକରେ କଲେଜର ଏକ ଫଙ୍କସନରେ ସେ ଶେଷ ଥର ପାଇଁ ନୃତ୍ୟ ପରିବେଷଣ କରିଥିଲେ। ଦିଲ୍ଲୀର ଏକ ସରକାରୀ ବିଦ୍ୟାଳୟରେ ସେ ସଙ୍ଗୀତ ଶିକ୍ଷୟତ୍ରୀ ଥିଲେ। 27 ବର୍ଷ ଚାକିରି କରିବା ପରେ ଅବସର ନେଲେ, ପରେ ଘର ପରିବାରର ଦାୟିତ୍ୱ ଭାର ସମ୍ଭାଳିବାରେ ଲାଗିପଡ଼ିଲେ। କୋଭିଡ ମହାମାରୀ ସମୟରେ ଘୋଷଣା ହେଲା ଲକ୍ଡାଉନ୍। ନିଜ ପ୍ରତିଭାକୁ ଲୋକଲୋଚନକୁ ଆଣିବାର ଏହା ଥିଲା ତାଙ୍କ ପାଇଁ ଏକ ବଡ଼ ସୁଯୋଗ। ଲକ୍ଡାଉନ୍ ହେବା ଫଳରେ ପାଖରେ ଖୁବ୍ ସମୟ ଥିଲା। ଏହି ସମୟରେ ନିଜର ଏକ ଡ୍ୟାନ୍ସ ଭିଡିଓ ସୋସିଆଲ ମିଡିଆରେ ଅପଲୋଡ୍ କଲେ, ଆଉ ଖୁବ୍ କମ୍ ଦିନରେ ଖୁବ୍ ଭାଇରାଲ ହୋଇଥିଲା ତାଙ୍କର ଏହି ପ୍ରଥମ ଡ୍ୟାନ୍ସ ଭିଡିଓ। ପରେ ପିଲାମାନେ ତାଙ୍କୁ ଏଥିପାଇଁ ପ୍ରୋତ୍ସାହିତ କରିଥିଲେ। ଧୀରେ ଧୀରେ ସେ ଅନେକ ଗୀତରେ ନୃତ୍ୟ ପରିବେଷଣ କରି ସୋସିଆଲ ମିଡିଆର ଇନ୍ଫ୍ଲୁଏନ୍ସର ପାଲଟିଗଲେ। ପରିଣତ ବୟସରେ ଏତେ ସୁନ୍ଦର ନୃତ୍ୟ ପରିବେଷଣ କରୁଥିବାରୁ ଲୋକ ତାଙ୍କ ନୃତ୍ୟକୁ ଖୁବ୍ ପସନ୍ଦ କରିବାକୁ ଲାଗିଲେ, ଆଉ ବର୍ତ୍ତମାନ ସେ ଡ୍ୟାନ୍ସିଂ ଦାଦି ଭାବେ ପରିଚିତ। ନୃତ୍ୟ ହିଁ ତାଙ୍କୁ ଜୀବନରେ ଖୁସି ରଖିବାରେ ସାହାଯ୍ୟ କରେ। ରବିବାଲା ଏକ ସାକ୍ଷାତକାରରେ କହିଥିଲେ ଯେ ଶରୀର ବୃଦ୍ଧ ହୋଇଯାଏ, କିନ୍ତୁ ଆତ୍ମା ସର୍ବଦା ଯୁବା ରହେ। ଯଦି ଆପଣ ନିଜ ସ୍ୱପ୍ନକୁ ପୂରା କରିବାକୁ ଦୃଢ଼ ସଂକଳ୍ପ ନେଇଛନ୍ତି, ତେବେ ସଫଳ ହେବାକୁ ଆପଣଙ୍କୁ କେହି ବି ଅଟକାଇ ପାରିବେନି। ବ୍ୟୁରୋ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।